ଜୟ ଜଗନ୍ନାଥ ସାଙ୍ଗମାନେ କ'ଣ କରୁଛନ୍ତି କେମିତି ଅଛନ୍ତି? ମୁଁ ଆଶା କରୁଛି ଭଗବାନ ଦୟାରୁ ଭଲ ଥିବ। ତ ଆଜି ଗୋଟେ ପ୍ରଶ୍ନ ମନକୁ ଆଇଲା ଗୋଟେ କହିବି ବୋଲି। ବାପ ମା ପୁଅ ଭିତରେ ଯେଉଁ ବିଦେଶରେ ରହୁଛନ୍ତି ସେଇ ତାରି ବିଷୟରେ କହୁଛି। ବାପ ମା ପୁଅକୁ ଛାଡ଼ିଛନ୍ତି ବିଦେଶ, ଯଦି ଛାଡ଼ିଯାଅ ପୁଅ କେଉଁ ପରିସ୍ଥିତିରେ କାମ କରୁଛି, କେତେ ହାଇଟ୍ରେ କାମ କରୁଛି, ମାନେ ପ୍ଲାଣ୍ଟ ଲାଇନ୍ ମାନେ ଜାଣିଛ କେତେ ହାଇଟ୍, ବହୁତ ହାଇଟ୍ରେ କାମ କରୁଛନ୍ତି। ସେମାନେ ତ ଦେଖୁନାହାନ୍ତି ନା କେତେ ହାଇଟ୍ରେ ପୁଅ କାମ କରୁଛି, କେଉଁ ପରିସ୍ଥିତି ନେଇ କାମ କରୁଛି, କେଉଁଠି କେତେ ବିପଦରେ ଅଛି ପୁଅ, ସିଏ ଚିନ୍ତା କରିବେନି। ଗୋଟେ ଗୋଟେ ବାପା ମା ଅଛନ୍ତି, ସବୁ ବାପା ମା ନୁହନ୍ତି, ଗୋଟେ ଗୋଟେ ବାପା ମା ଅଛନ୍ତି ଯିଏକି ସେ ଅନେଇଥିବେ, ବାପା ଦରମା ହେଲାନି ନା, ବାପା ଦରମା ହେଲାନି ନା। ଆରେ ପୁଅର ଦରମା ଆସିଲେ ସେ ବାପା ମା କତିକି ନିହାତି ପଠେଇବ। ତ ଖାଲି ବାବା ଦରମା ହେଲାନି ନା। ଏଇଠି ବି ଅଛନ୍ତି ମୋର ସାଙ୍ଗ 2-3ଟା ଅଛନ୍ତି, ତା ଘରୁ ଗଲି ଫୋନ୍ ଆସିବ, ଦରମା କେବେ ହେବ କି? ଏ ଦରମା କେବେ ହେବ କି ମାନେ ତମେ ପୁଅ କେମିତି ରହୁଛି କ'ଣ କରୁଛି ତାକୁ ଟିକେ ପଚାର, ବୁଝ। ଦରମା ହେଲେ ସେ ବଳେ ପଠେଇବନି ବାପା ମା କତିକି। ବାପା ଜନ୍ମ ଦେଇଛନ୍ତି ତାଙ୍କ କତିକି ପଠେଇବନି? ପଠେଇବ ନିହାତି। ଏତେ ଅଧୈର୍ଯ୍ୟ କାହିଁ ହେଉଛ ଦରମା ପାଇଁ? ପୁଅକୁ ଟିକେ ସାନ୍ତ୍ୱନା ଦିଅ, ବାବା ତ ଦେହ ଖାଉଥିବୁ ଭଲ, ରହୁଥିବୁ, ଦେଖିକି କାମ କରୁଥିବୁ, ସାନ୍ତ୍ୱନା ଦେବ ନା। ଖାଲି ବାପା କେଉଁଦିନ ପେମେଣ୍ଟ ହେଉଛି, କେଉଁଦିନ ପେମେଣ୍ଟ ଆସିବ, ଏମିତି କହିଲେ କ'ଣ ଗୋଟେ ପୁଅ ମନ ଯାହା ବି ହେଲେ ବାପା ମା ପ୍ରତି ତୁଟିଯିବ। ପୁଅ ମାନେ ଦେହ ଖରାପ ହେଇଥିବ, ପୁଅ ତାର ଜଣେଇବନି ଘରକୁ, ସେ ତ ଖାଲି ପଇସା ହେଉଛନ୍ତି ଆଉ ଜଣେଇବ। ଏଇଭଳିଆ ପରିସ୍ଥିତି ହେଉଛି। ତ ସେମାନଙ୍କୁ କ'ଣ କୁହାଯିବ? ସେଇଭଳିଆ ବାପା ମାଆକୁ କ'ଣ କୁହାଯିବ? କମେଣ୍ଟରେ ଟିକେ ଜଣେଇବ। ରଖୁଛି ସାଙ୍ଗ, ଗୁଡ୍ ନାଇଟ୍।